ବିଏମ୍ସିର ପ୍ରତିଶ୍ରୁତି ପାଣିର ଗାର। ବିସ୍ଥାପିତ ହେବାର 11 ଦିନ ପରେ ବି ରାସ୍ତା କଡ଼ରେ ପ୍ରଭାତଙ୍କ ପରିବାର। ତୁରନ୍ତ ଥଇଥାନ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଅନୁରୋଧ। ରାଜଧାନୀର ଆରାଧ୍ୟ ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁଥିବା ବେଳେ ବିଡିଏ ପକ୍ଷରୁ ହେଉଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ମନ୍ଦିର ଚାରିପାଖେ ରାସ୍ତା ପ୍ରଶସ୍ତିକରଣ ପାଇଁ ମନ୍ଦିର କଡ଼ରେ ଥିବା ଘରଗୁଡ଼ିକୁ ଭଙ୍ଗା ଯାଉଥିବା ବେଳେ ଏଥିରେ ବଳି ପଡ଼ିଛି ଗରିବ ଅସହାୟ ପ୍ରଭାତ ସେଠୀଙ୍କ ପୈତୃକ ବାସଗୃହ। ଏହା ପ୍ରଭାତଙ୍କ ସ୍ଥିତିବାନ ସମ୍ପତ୍ତି ହୋଇଥିଲେ ମଧ୍ୟ ଏହାକୁ ରାସ୍ତା ପ୍ରଶସ୍ତିକରଣ ପାଇଁ ବିଡିଏ ପକ୍ଷରୁ ଚଳିତ ଜାନୁଆରୀ 12 ତାରିଖରେ ଉଚ୍ଛେଦ କରାଯାଇଥିଲା। ତେବେ ଏହି ଉଚ୍ଛେଦକୁ ଏହାରି ଭିତରେ 11 ଦିନ ବିତିଯାଇଥିଲେ ମଧ୍ୟ ପ୍ରଭାତଙ୍କୁ କୌଣସି ସହାୟତା ମିଳିନାହିଁ। ଫଳରେ ଦୁଇଟି ଛୋଟ ପିଲାଙ୍କ ସହ ପତ୍ନୀଙ୍କୁ ଧରି ପ୍ରଭାତ ଖୋଲା ଆକାଶ ତଳେ ବିଏମ୍ସି ପକ୍ଷରୁ ମିଳିଥିବା ଜରି ପାଲଟାଣି ରହୁଥିବା ଦେଖିବାକୁ ମିଳିଛି। ବିଏମ୍ସି ମ୍ୟୁନିସିପାଲିଟି ବାଲା ଘର ଭାଙ୍ଗି ଦେଇକି ଘର ଦେବେ ବୋଲି କହି ମୋତେ ଘରେ ଦେଲେନି, ଆଉ ଗୋଟେ ଜରି ପାଲ ପକାଇକି କହିଲେ ତୁମକୁ ଥଇଥାନ କରିବେ ବୋଲି ଏଥିପାଇଁ ଥଇଥାନ କରିନାହାନ୍ତି। ଛୋଟ ଛୁଆ ମୋର ଏଠି ଦୁଇଟା ଯାକ ଅନ୍ଧାରରେ ଘରେ ଅଛୁ, ଆଉ ସାପ ବେଙ୍ଗ ସବୁବେଳେ ଏବେ ଦେଖୁଛୁ। ମୁଁ ସବୁବେଳେ କହିଲା ପରେ ମୋତେ କହୁଛନ୍ତି ଦେବେ ଦେବେ ବୋଲି କିଛି ଦେଇନାହାନ୍ତି। କହିଲେ ନା ଘର ଭାଙ୍ଗିଲେ ତୁମକୁ ସବୁ ସୁବିଧା ମିଳିବ, ଆଉ ତୁମକୁ ତୁମର ଯାହା ପ୍ରାପ୍ତ ସବୁ ଦିଆଯିବ, ଆଉ ଇଏ କହିକି ମୋତେ କରିଛନ୍ତି, ଆଉ ଏତେବେଳେ କିଛି ଦେଇନାହାନ୍ତି। ମୁଁ ଚାହୁଁଛି ମୋର ଥଇଥାନ ଯେମିତି ମୋର ଦରକାର, ମୁଁ ରହିବା ପାଇଁ ମୋ ଘର ଦ୍ୱାରା ଯେମିତି ଦରକାର ଥିଲା ସେମିତି ମୋର ସେୟା ଦରକାର ଆଜ୍ଞା। ଆଉ ମୋ ଛୋଟ ଛୋଟ ଛୁଆଙ୍କୁ ଧରିକି ଏଇ ସାପ ବେଙ୍ଗରେ ଏମିତି ମୁନିସିପାଲିଟି ଘର ଭାଙ୍ଗିଦେଲେ ଆମେ ଏମିତି ଆସି ପଡ଼ିକି ରହିଛୁ। କହିବେ ଥଇଥାନ କରିବେ ବୋଲିକି ଆସି ଏତେ ଦିନରେ ଥଇଥାନ କରୁନାହାନ୍ତି। ଆଜି କାଲି ଆଜି କାଲିକି ଏମିତି କହି କହିକି ଏମିତି ଏମିତି ଠକୁଛନ୍ତି, ଆଉ କହିବେ ବୋଲିକି ଏତେ ଦିନ ହେଲା ତ କହୁନୁ, ଆମେ କେମିତି ଚଳିବୁ ଆଉ କ'ଣ କରିବୁ, ଆଉ ତ ମୁନିସିପାଲିଟି କିଛି ଶୁଣୁନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ଆମ ଘର ଟିକେ ଥଇଥାନ କରିକି ରଖନ୍ତୁ, ଯେମିତି ଆମେ ଯେମିତି ବାସିନ୍ଦା ହେଇକି ରହିଥିଲୁ ସେମିତି ବାସିନ୍ଦା ହେଇକି ଆମେ ରହିବୁ। ସେହିପରି ଉଚ୍ଛେଦ ସମୟରେ ବିଏମ୍ସି ପକ୍ଷରୁ ପ୍ରଭାତଙ୍କୁ ଥଇଥାନ ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାତଙ୍କୁ ସହାୟତା ତ ମିଳିବା ଦୂରର କଥା, ପ୍ରଶାସନିକ ଅଧିକାରୀମାନେ ତାଙ୍କ ପାଖକୁ ଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରଭାତଙ୍କ ପରିବାରକୁ ଯଥାଶୀଘ୍ର ଥଇଥାନ ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ମାନେ 12 ତାରିଖରୁ ଏପର୍ଯ୍ୟନ୍ତ ଅସହାୟ ଅବସ୍ଥାରେ ଏଠି ଅନ୍ଧାର ଭିତରେ ପଡ଼ି ରହିଛନ୍ତି, ଯେଉଁଟାକି ଗୋଟେ ମାନବିକ ଅଧିକାରକୁ ସିଧାସଳଖ ଭାବରେ କ୍ଷୁର୍ଣ୍ଣ କରିଛି। ଗୋଟେ ମଣିଷର ବଞ୍ଚିବା ପାଇଁ ଯେଉଁ ଅଧିକାର ଅଛି ସେ ସେମିତି ବି ଟିକେ ଅଧିକାର ପାଉନାହାନ୍ତି, ଆଉ ବହୁତ ଅସୁବିଧା ଭିତରେ ଅଛନ୍ତି। ଯେଉଁ ଅନ୍ଧାର ଭିତରେ ସେ ଅଛନ୍ତି ଅସହାୟ ଅବସ୍ଥାରେ, ଆମେ ସମସ୍ତେ ନିହାତି ବିଚାର କରିବା ଦରକାର, ସରକାର ବି ଦୃଷ୍ଟି ଦେବା ଦରକାର ଯେ ଏମିତି ଅସୁବିଧା ସେ ରହିବା ଉଚିତ ନୁହଁ। ଗୋଟେ ଘର ଭିତରେ ଦୁଇଟା ଛୁଆକୁ ଧରି ଅସହାୟ ଅବସ୍ଥାରେ ସେ ଯେମିତି ଅଛନ୍ତି, ତ ତାଙ୍କ ପାଇଁ ନିହାତି ମ୍ୟୁନିସିପାଲିଟି ତାଙ୍କ ରହିବା ପାଇଁ ଏବଂ ତାଙ୍କ ଖାଇବା ପାଇଁ ଏବଂ ତାଙ୍କ ଔଷଧପତ୍ର ବ୍ୟବସ୍ଥା କରିବା କଥା, ଯାହା ଆଜି ପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ମ୍ୟୁନିସିପାଲିଟି ହଉ କି ସରକାର ହଉ, ତା ପାଇଁ ଘର କରିଦିଅନ୍ତୁ। ଘର କିଛି ନହେଲେ ଆଟଲିଷ୍ଟ ଗୋଟେ ବଖରା କରିଦେଇକି ରହିଯାଆନ୍ତୁ। ଆଉ ପାଲ ପଡ଼ିଛି, ପାଲରେ କ'ଣ ଅବସ୍ଥା ଆପଣ ଦେଖୁଛନ୍ତି, ମଣିଷର ସାପ ବେଙ୍ଗ ତା'ର ଜ୍ୱର ବିଭିନ୍ନ ପ୍ରକାର କି କଦର୍ଯ୍ୟ ଦେଖୁଛନ୍ତି ଭୂଇଁଟା, ଏଇଥିରେ ସେ ମଣିଷ ଭଳିଆ ମଣିଷ ଅଛନ୍ତି, ସରକାରଙ୍କୁ ଦେଖାଯାଉନି। ଗୋଟେ ମଣିଷ କେମିତି ରହିବା କଥା, ତା ଘର ତ ଭାଙ୍ଗିଦେଲ, ଆଉ ତାକୁ ଟିକେ ରହିବା ପାଇଁ ସୁବିଧା କରିବନି। ଛୋଟ ଛୋଟ ଛୁଆବେଳେ ଯୋଡ଼େ ପିଲା ଦେଖୁନାହାନ୍ତି ଆପଣଙ୍କର, 4-5 ବର୍ଷର ପିଲା ଦୁଇଟା, ତାଙ୍କୁ କି ଅବସ୍ଥାରେ ପକାଇଛନ୍ତି, ଆସି ଲୋକଟି କିଛି ଜାଣୁନି। ଠିକ ତ ମ୍ୟୁନିସିପାଲିଟି ଦସ୍ତଖତ ଦେଇଦେଲା, ତାକୁ କହିଲେ ତୁ ଦସ୍ତଖତ ଦେ, ତୋ ଘର ଆମେ ପକ୍କା କରିଦେମୁ। ସେ ଦେଇଦେଲା, ସେ ମୂର୍ଖ ଲୋକ ବୁଝୁନି, ମୂଲିଆ ଲୋକ, ଆଉ ତେଣୁକରି ସେ ଯାହା ଦେଇଦେଲା ତାଙ୍କୁ ସୁବିଧା ପଡ଼ିଗଲା ଘରଟା ଭାଙ୍ଗିଦେବା ପାଇଁ ଆଉ କ'ଣ। ଜରି ପାଲ ତଳେ ଦିନ କାଟୁଥିବା ପ୍ରଭାତଙ୍କ ପରିବାରକୁ ନେଇ ପ୍ରଶାସନ ପକ୍ଷରୁ କେବେ ଥଇଥାନର ବ୍ୟବସ୍ଥା କରାଯାଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।